ଆଜି ତ ଗୁରୁବାର, ମା ଲକ୍ଷ୍ମୀଙ୍କ ପାଖେ ସମସ୍ତଙ୍କ ଘର ଘରେ ତ କ୍ଷୀରି ପିଠା ହେଉଥିବ। ଆଜି ଚାଲନ୍ତୁ ଆମେ ଟିକେ ଅଲଗା ପ୍ରକାରର ଗୋଟେ ପିଠା ତିଆରି କରିବା। ଏଠି ଅରୁଆ ଚାଉଳ ମୁଁ ନେଇଛି ଗୋଟେ ତାଟିଆ, ତାକୁ ମୁଁ ଅଧଘଣ୍ଟେ ହେବ ବତୁରେଇକି ରଖିଦେଇଥିଲି। ଏବେ ତାକୁ ଛାଙ୍କିକି ଆଣି ଭଲ ପରିଷ୍କାର କରିକି ଧୋଇ ଆଣିଲି। ଧୋଇକି ଏବେ ଗ୍ରାଇଣ୍ଡ ଜାରରେ ଦେଇଦେବା। ଦେଇକି ଗୋଟେ ଯେଉଁ ତାଟିଆରେ 4 ଚାଉଳ ନେଇଥିଲି, ମୁଁ ସେଇ ତାଟିଆରେ ତାଟିଏ ନଡ଼ିଆ କୋରା ନେଇଗଲି। ଏବେ ସେଥିରେ ଗୁଜୁରାତି ଆଉ ଗୋଲମରିଚ ଆଉ ଚିନି, ତା ଦେହରେ କ୍ଷୀର ଦେଇକି ଭଲକି ପୁରା ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଆପଣମାନେ ଚାହିଁଲେ ଏ ଜାଗାରେ ପାଣି ବି ଦେଇପାରିବେ। ଏବେ କଢ଼େଇ ବସେଇକି ମୁଁ ସେଥିରେ ଘିଅ ଦେଇଦେଲି। ଦେଇଦେଇକି ସେଇ ଆଣଟାକୁ ଦେଇକି ଭଲ ଭାବେ ତାକୁ ମାନେ ଢାଳିବେ ତ ଭଲକି ଘାଣ୍ଟି ଚାଲିବେ, ନହେଲେ ତଳେ ଲାଗିଯିବ। ଦେଇଦେଇକି ସେ ଆଣଟା ଦେଇଦେଲା ପରେ ମୁଁ ସେଥିରେ ଲୁଣ ଗୋଟେ ଚାମଚ ଦେଇଦେଲି ଆଉ ସେ ଗ୍ରାଇଣ୍ଡର ଜାର୍ଟା ଧୋଇକି ଅଳ୍ପ ଟିକେ ପାଣି ଦେଇଦେଲି। ଦେଇକି ତାକୁ ଭଲ ଭାବେ ଘାଣ୍ଟି ଚାଲିବେ। ଘାଣ୍ଟି ଘାଣ୍ଟି ଯେତେବେଳେ ମାନେ ଦେଖିବେ ବହଳିଆ ହେଇ ହେଇ ଆସିବ, କଢ଼େଇରୁ ଛାଡ଼ି ଛାଡ଼ିକି ବି ଆସିବ। ଏବେ ତା ଦେହରେ ପୁଣି ଆଉ ଟିକେ ଘିଅ ଦେଇଦେବେ ଯଦି ଲାଗିଯାଉଛି ଆପଣଙ୍କର। ମୋର ଟିକେ ଲାଗିଯାଉଥିଲା, ମୁଁ ସେଥିପାଇଁ ନୂଆ କଢ଼େଇଟା, ସେଥିପାଇଁ ମୁଁ ଆଉ ଟିକେ ଘିଅ ଦେଇଦେଲି। ଦେଇକି ତାକୁ ଭଲ ଭାବେ ଘାଣ୍ଟି ନେଇଗଲି। ଏବେ ଦେଖନ୍ତୁ ହାତରେ ଜମା ଲାଗୁନି, ହେଇଗଲା ଆମର ଖଳି ରେଡ଼ି। ଏବେ ତାକୁ ଗୋଟେ ଥାଳିରେ ଘିଅ ମାରିକି ଖୋଲିଦେଲେ ତାକୁ ରଖିଦେବା ଥଣ୍ଡା ହେବା ପାଇଁ। ଏବେ ଆଉ ଗୋଟେ ମାନେ ଛୋଟ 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 ଥଣ୍ଡା ହେଇଗଲା ପରେ ଛୋଟ ଛୋଟ ଗୁଳା କରି ନେଇଯିବେ। ଯେମିତି ଆପଣମାନେ ଚାହିଁଲେ ଯେଉଁ ସାଇଜ୍ର ବି ହେବ କରିପାରିବେ। ଏବେ ପୁଣି କଢ଼େଇ ବସେଇବା। ସେଥିରେ କଢ଼େଇ ବସେଇକି ଟିକେ ଘିଅ ଦେଇ ଦେଇକି ମୁଁ ସେଥିରେ ଡ୍ରାଏ ଫ୍ରୁଟ୍ସ ମାନେ କାଜୁ ଆଉ କିସମିସ୍ ଦେଇଛି। ଆପଣମାନେ ଚାହିଁଲେ ଆଉ କିଛି ବି ଦେଇପାରିବେ। ଦେଇଦେଇକି ସେଥିରେ ମୁଁ ମାନେ ତେଜପତ୍ର ଦେଇଦେଲି, ତେଜପତ୍ର ଆଉ ତା ଦେହରେ ଟିକେ ଚିନି ଦେଇକି ମାନେ ସୁନ୍ଦର ଦେଖାହେବ ଟିକେ କାରମେଲ୍ କରିଦେଲି ଚିନିଟାକୁ। ଆଉ ଦେଇଦେଇକି ତାପରେ ମୁଁ ତା ଦେହରେ ପାଣି ଆଗେ ଗୋଟେ ତାଟିଆ ଦେଇଦେଲି। ଆଉ ଡାଇରେକ୍ଟ କ୍ଷୀର ଦେବେନି, ଆଗେ ଟିକେ ପାଣି ଦେଇଦେଇକି ତାପରେ କ୍ଷୀର ଦେବେ। ଆଉ ମୁଁ ଗୋଟେ ତାଟିଆ ଚାଉଳ ନେଇଥିଲି, ମୁଁ ତା'ର ଡବଲ କି 2 ତାଟିଆ 3 ତାଟିଆ କ୍ଷୀର ନେଲି। ନେଇକି ଏବେ ପୁଣି ସେଥିରେ ଟିକେ ମାନେ ଭଲ ମାନେ ବାସ୍ନା ଆସିବା ପାଇଁ ମୁଁ ସେଥିରେ ଗୁଜୁରାତି ଆଉ ଲବଙ୍ଗ ଟିକେ ଗୋଟେ ବଡ଼ ଅଳେଇଚ ତାକୁ ଟିକେ ଛେଚିକି ଦେଇଦେଲି। ଦେଇଦେଇକି ଏବେ ଦେଖନ୍ତୁ ଚାଉଳ ଚୁନା, ଚାଉଳ ଚୁନା ଗୋଟେ ଗୋଟେ ଛୋଟ ଚାମଚ ତାକୁ ଟିକେ ପାଣିରେ ଗୋଳେଇକି ଡାଇରେକ୍ଟ ଦେଇଦେଲେ ଏମିତି ବିଣ୍ଡା ହେଇଯିବ, ସେଥିପାଇଁ ଟିକେ ପାଣିରେ ଗୋଳେଇକି ଏବେ ଦେଇଦେଲି ସେଇ କ୍ଷୀରରେ। ତାପରେ ଚିନି ଦେଇଦେଲି। ଚିନି ତ ଆମର ସେଠି ବି ପଡ଼ିଥିଲା। ଆମେ ସ୍ୱାଦ ଅନୁସାରେ ଆପଣମାନେ ଯେଉଁ ଅନୁସାରେ ମିଠା ଖାଇବେ ସେଇ ଅନୁସାରେ ମିଠା ଦେଖିକି ଦେବେ। ଦେଇଦେଇକି ମାନେ ଭଲକି ଫୁଟେଇ ନେବେ। ସେ ଟିକେ ଫୁଟିଗଲା ପରେ ଆପେ ଆପେ ଦେଖିବେ ଉପରକୁ ଆସିଯିବ ପିଠାଟା, ମାନେ ଫୁଲି ଟିକେ ଟିକେ ମାନେ ଯେଉଁ ସାଇଜ୍ରେ କରିଛନ୍ତି ତାଠାରୁ ଟିକେ ଟିକେ ବଡ଼ ହେଇଯିବ। ଏବେ ଟିକେ ପାଣିଆ ରଖିଦିଏ, କାହିଁକିନା ଥଣ୍ଡା ହେଲା ପରେ ସେ ଆପେ ଆପେ ବହଳିଆ ହିଁ ହେଇଯିବ। ଦେଖନ୍ତୁ ଆମର ଏମିତି ପିଠା କେମିତି